ଓଡ଼ିଶାର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ଆପଣମାନେ ଏଇ ଯୋଉ ମେଢ଼ ଆଉ ତୋରଣ ଦେଖୁଛନ୍ତି ସେସବୁ ପାରାଦୀପର ବିଶ୍ୱକର୍ମା ପୂଜା। ଏଇଟା ହେଉଛି 2024ର ପାରାଦୀପର ବିଶ୍ୱକର୍ମା ପୂଜା। ଏଥର ବିଶ୍ୱକର୍ମା ପୂଜା ବହୁତ ବଢ଼ିଆ କରିଥିଲେ ଆଉ ଏତେ ଲୋକ ଯେ ପୁରା ଚିପାଚିପି ଲୋକ, ମେଢ଼ ବି ବହୁତ ବଢ଼ିଆ ହେଇଥିଲା, କେହି କାହାକୁ କମ୍ ନୁହଁ, କେଉଁ ବି ମେଢ଼ ଭଲ ହେଇନି ବୋଲି କହିହେବନି। ଆଉ ତୋରଣ ବି ବହୁତ ବଢ଼ିଆ ବଢ଼ିଆ କରିଥିଲେ, ତ ଏସବୁ ଏ ଭିଡ଼ିଓରେ ମୁଁ ପକେଇଛି, ଆପଣମାନେ ଆଗକୁ ଦେଖିବେ। ତାହେଲେ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟିକୁ। ନମସ୍କାର ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଏବେ ସବୁ ପାରାଦୀପକୁ ବାହାରୁଛୁ ବିଶ୍ୱକର୍ମା ପୂଜା ଦେଖିବା ପାଇଁ, କାହିଁକି ନା ମୁଁ ବିଶ୍ୱକର୍ମା ପୂଜା କେବେ ବି ଦେଖିନଥିଲି, ତ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍। ସେଥିପାଇଁ ଏବେ ଆମେ ବାହାରିଲୁ ପାରାଦୀପ, ମାନେ ମୋ ମାଇଁ ଶାଶୁଙ୍କ ଘରକୁ। ସେଠି ଯାଇକି ପହଞ୍ଚିଲା ପରେ ଆମେ ଯିବୁ ବିଶ୍ୱକର୍ମା ପୂଜା ଦେଖିବା ପାଇଁ, ତ ସେଠି ଯାଇକି ଭିଡ଼ିଓ କରୁଛି। ଏଠି ଦେଖନ୍ତୁ ଆମେ ସକାଳୁ ସକାଳୁ ପାରାଦୀପକୁ ପଳାଇ ଆସିଥିଲୁ ଆଉ ଏବେ ଇଭିନିଂରେ ଆମେ ବାହାରୁଛୁ ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ଏଠି ଦେଖନ୍ତୁ ପଛରେ ଶିବାଂଶ, ମୁଁ, ବୋଉ ଆଉ ମାମୁଙ୍କ ଝିଅ ବସିଛନ୍ତି, ଆଉ ଆଗରେ ଡ୍ରାଇଭ୍ କରୁଛନ୍ତି ମାମୁଁ ଆଉ ମାଇଁ ବସିଛନ୍ତି। ଏବେ ଆମେ ଠିକ 4 ବେଳେ ବାହାରିଲୁ ଘରୁ, ଆମ ଘରଠୁ ମାନେ ମାମୁଙ୍କ ଘରଠୁ ଯେଉଁଠି ବିଶ୍ୱକର୍ମା ପୂଜା ହେଉଛି ସେଠିକି ହେଉଛି 10 କିଲୋମିଟର, ସେଥିପାଇଁ ଆମେ ଟିକେ ଶୀଘ୍ର ବାହାରି ପଡ଼ିଥିଲୁ। ଏଠି ଦେଖନ୍ତୁ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ। ଏଠି ଦେଖନ୍ତୁ 5 ବେଳୁ ବି ବହୁତ ଲୋକ ଆସିକି ବୁଲୁଛନ୍ତି ଏଠି। ଏବେ ଆସନ୍ତୁ ଦେଖିନେବା କେଉଁଠି କ'ଣ ସବୁ ଜିନିଷ ପଡ଼ିଛି ଆଉ କ'ଣ କ'ଣ ସବୁ ବିକା ହେଉଛି। ଏଠି ଦେଖନ୍ତୁ ବିକାଳିମାନେ ତାଙ୍କର ସବୁ ଜିନିଷ ସଜାଡ଼ୁଛନ୍ତି, କ'ଣ କ'ଣ ସବୁ ଆଣିଛନ୍ତି ବିକିବାକୁ। ଆଉ ଏପଟେ ଆମେ ପଳେଇଥିଲୁ ଟିକେ କାଚ ଜିନିଷ ଦୋକାନକୁ, କାହିଁକିନା ଆମକୁ କପ୍ ସେଟ୍ ନେବାର ଥିଲା। ଆଉ କ'ଣ କ'ଣ ସବୁ କାଚ ଜିନିଷ ପଡ଼ିଛି ସେଟା ବି ଦେଖେଇ ଦେଉଛି। ସେ କପ୍ ଗୁଡ଼ାକର କଲର୍ ଗୁଡ଼ାକ ବହୁତ ବଢ଼ିଆ ଥିଲା, ଦେଖିକି ବହୁତ ଲୋଭ ଲାଗିଲା ଆଉ ନ କିଣିକି ରହି ହେଲାନି। ସେଠୁ ତାପରେ ଆଗକୁ ଯିବା, କ'ଣ କ'ଣ ସବୁ ପଡ଼ିଛି ଦୋକାନ ଦେଖିବା। ଏଠି ଦେଖନ୍ତୁ ଆମର ଆସିଗଲା ପ୍ରଥମ ତୋରଣ, ଆଉ ପ୍ରଥମ ମେଢ଼ କେମିତି ହେଇଛି ଦେଖିନେବା। ଆଉ ଏଠି ଦେଖନ୍ତୁ ଛୋଟ ପିଲାଙ୍କର ଖେଳିବା ପାଇଁ ବହୁତ ସାରା ଦୋଳି ପଡ଼ିଛି। ଆଉ ଏଠି ଦେଖନ୍ତୁ ଶିବାଂଶ ଏବେ ଯାଇକି ବସିପଡ଼ିଲା ଗାଡ଼ି ଉପରେ ଟିକେ। ଆଉ ଏପଟେ ଦେଖିନେବା ଛୋଟ ପିଲାଙ୍କ ପାଇଁ କ'ଣ କ'ଣ ସବୁ ପଡ଼ିଛି। ଯାତ୍ରାରେ ବୁଲିବାର ମଜା ଯେତିକି ବଡ଼ ଲୋକଙ୍କୁ ନ ଆସିଥାଏ ସେତିକି ଛୋଟ ପିଲାଙ୍କୁ ବହୁତ ଭଲ ଲାଗେ, କାହିଁକି ନା ସେମାନଙ୍କ ପାଇଁ ଦୋଳି ପଡ଼ିଥାଏ ଏମିତି ବୁଲିବା ପାଇଁ, ଆଉ ସ୍ଲାଇଡ଼୍ ପଡ଼ିଥାଏ ଖସିବା ପାଇଁ, ତାଙ୍କୁ ବହୁତ ଭଲ ଲାଗେ। ଆଉ ଆମେ ବି ଛୋଟବେଳେ ସେମିତି ମାନେ ଯାତ୍ରାକୁ ଆସିବାକୁ ଭଲ ପାଉ ଏଥିପାଇଁ। ଏବେ ଆସନ୍ତୁ ଆଗକୁ ଯିବା, କ'ଣ କ'ଣ ସବୁ ଅଛି ଦେଖିବା। ଏଠି ଦେଖନ୍ତୁ ଆସିଗଲା ଆଉ ଗୋଟେ ତୋରଣ, ଦେଖନ୍ତୁ ତୋରଣ ଗୁଡ଼ାକ କେତେ ସୁନ୍ଦର ଭାବରେ ଗଢ଼ିଛନ୍ତି, ଆଉ ତା ଭିତରେ ମୂର୍ତ୍ତି ଗୁଡ଼ା ବି ବହୁତ ବଢ଼ିଆ ହେଇଛି ଆଉ ବହୁତ ସୁନ୍ଦର ଭାବରେ ତାକୁ ଗଢ଼ିଛନ୍ତି। ଏତେ ସୁନ୍ଦର ହେଇଥିଲା ମୂର୍ତ୍ତି ଗୁଡ଼ାକ ଯେ ଇଚ୍ଛା ହେଉଥିଲା ସେଠି କେବଳ ଠାକୁରଙ୍କୁ ଦେଖିବା ପାଇଁ। ମୋ ପାଇଁ ତ ବିଶ୍ୱକର୍ମା ପୂଜା ନୂଆ, ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଖୁସି ବି ଲାଗୁଛି ଯେ ମୁଁ ଆସିପାରିଛି ଯେମିତି ଦେଖିବା ପାଇଁ। ଆଉ ଏପଟେ ଦେଖନ୍ତୁ ଡାହାଣ ପଟେ ସବୁ ଖାଇବା ଆଇଟମ୍ ପଡ଼ିଛି, ଯେମିତିକି ଠୁଙ୍କା ପୁରୀ, ବିରିୟାନୀ, ଚାଟ୍ ଆଉ ମସଲା ପେଷ୍ଟ୍ରି। ଆଉ ଏପଟ ସାଇଡ଼୍ରେ ଛୋଟ ପିଲାଙ୍କର ବହୁତ ସାରା ଖେଳନା ବି ପଡ଼ିଛି। ଏବେ ଆଉ ଟିକେ ଆଗକୁ ଯିବା, କେଉଁ କେଉଁ ସବୁ ତୋରଣ ଅଛି ଆଉ ମେଢ଼ ଅଛି ଆଉ କ'ଣ କ'ଣ ସବୁ ଦୋକାନ ପଡ଼ିଛି ଦେଖିବା। ଏଠି ଦେଖନ୍ତୁ ଆସିଗଲା ଆଉ ଗୋଟେ ତୋରଣ, ଏଇ ତୋରଣଟା ପୁରା ହାତୀ ଭଳି କରିଛନ୍ତି, ମୋ ପୁଅକୁ ତ ଏଇଟା ବହୁତ ଭଲ ଲାଗିଲା। ଏଇ ତୋରଣଟାକୁ ଦେଖିଦେଲା ପରେ ମୋ ପୁଅ ହାତୀ ହାତୀ କହି ପୁରା ଚିଲେଇଲା। ଏବେ ଆସନ୍ତୁ ସେ ତୋରଣ ଭିତରକୁ ଯିବା ଆଉ କେମିତି ମେଢ଼ ହେଇଛି ଦେଖିବା। ସେଠି ମେଢ଼ ଦେଖିସାରିଲା ପରେ ଆମେ ପଳେଇ ଆସିଥିଲୁ ଆଉ ଟିକେ ଆଗକୁ। ଏଠି ଦେଖନ୍ତୁ ସନ୍ଧ୍ୟାବେଳ ହେଇଗଲାଣି, ସେଥିପାଇଁ ଲାଇଟ୍ ସବୁ ଲଗେଇ ଦେଇଛନ୍ତି। ଆଉ ଦେଖନ୍ତୁ ଲାଇଟିଂଟା ବହୁତ ମସ୍ତ ଲାଗୁଛି, କାହିଁକିନା ଯାତ୍ରାରେ ଏଇ ଲାଇଟିଂଟା ହିଁ ବହୁତ ଭଲ ଲାଗେ। ଆଉ ଏଠି ଦେଖନ୍ତୁ ଆଉ ଗୋଟେ ତୋରଣ ଆସିଗଲା, ଦେଖନ୍ତୁ ଯେତେ ସବୁ ତୋରଣ ହେଇଛି ସବୁଥିରେ ବହୁତ ଲୋକ ଆଉ ବହୁତ ଗହଳି, ପୁରା ଚିପାଚିପି ଲୋକ। ଯଦି ଛୋଟ ପିଲାଙ୍କୁ ନେଇକି ଯାଉଛନ୍ତି ତାହେଲେ ସାବଧାନରେ ଯିବାକୁ ପଡ଼ିବ, କାହିଁକିନା ବହୁତ ଲୋକ କାଳେ ଠେଲିଦେବେ ଛୋଟ ପିଲାଙ୍କୁ ସେଥିପାଇଁ। ଏଠି ଦେଖନ୍ତୁ ଠାକୁରଙ୍କର ଆଉ ଗୋଟେ ମେଢ଼ ଆସିଗଲା, ବୋଉ କହୁଥିଲେ କି ଏ ବର୍ଷ ଏତେ ଭିଡ଼ ହେଇଛି କାହିଁକିନା ଆର ବର୍ଷ ଏତେ ଭିଡ଼ ହେଇନଥିଲା, ଏ ବର୍ଷ ଟିକେ ଅଧିକ ଭିଡ଼ ହେଇଛି। ଆଉ ଠାକୁରଙ୍କର ମେଢ଼ ଗୁଡ଼ାକ ବି ଏ ବର୍ଷ ବହୁତ ଭଲ କରିଛନ୍ତି ଆଉ ତୋରଣ ଗୁଡ଼ାକ ବି। ଏଠି ଦେଖନ୍ତୁ ଯାତ୍ରା ଭିତରେ ମୋ ପୁଅର ଖାଇବା ଟାଇମ୍ ହେଇଯାଇଥିଲା, ସେଥିପାଇଁ ଆମେ ତୋରଣ ପାଖରେ ସେ ବାଟରେ କିଣି ଖୁଆଯାଇଥିଲୁ। ତାପରେ ତାକୁ ଖୁଆଇ ସାରିଲା ପରେ ପୁଣି ଆଗକୁ ଯାଇଥିଲୁ ଆଉ ଗୋଟେ ମେଢ଼ ଦେଖିବା ପାଇଁ। ଏଠି ଦେଖନ୍ତୁ ପଳେଇ ଆସିଥିଲା ଆମର ଆଉ ଗୋଟେ ତୋରଣ,
ଏବେ ତୋରଣ ଭିତରକୁ ଯିବା। ଏଠି ଦେଖନ୍ତୁ ଠାକୁରଙ୍କର ଆଉ ଗୋଟେ ମେଢ଼। ଠାକୁରଙ୍କର ଏ ମେଢ଼ଟା ବହୁତ ଭଲ ଲାଗିଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଢ଼ିଛନ୍ତି, ଆଉ ତାଙ୍କର ଡେକୋରେସନ୍ଟା ବି ଦେଖନ୍ତୁ କେତେ ବଢ଼ିଆ ସେ କରିଛନ୍ତି। ଡେକୋରେସନ୍ ଆଉ ତୋରଣ ଆଉ ଠାକୁରଙ୍କ ମୂର୍ତ୍ତି କେହି କାହାକୁ କମ୍ ନୁହନ୍ତି, କାହିଁକିନା ମୂର୍ତ୍ତି ବି ଗୋଟେ ପରେ ଗୋଟେ ବହୁତ ବଢ଼ିଆ ହେଇଛି, ଆଉ ତୋରଣ ଗୁଡ଼ାକ ବି ବହୁତ ସୁନ୍ଦର ଭାବରେ ଗଢ଼ିଛନ୍ତି। ତ ଏବେ ଆମେ ଗୋଟେ ପରେ ଗୋଟେ ତୋରଣ ଆଉ ମେଢ଼ ଦେଖିନେବା। ଏଇଠି ଶେଷ ହେଉଛି ବିଶ୍ୱକର୍ମା ପୂଜାର ସବୁଯାକ ତୋରଣ ଆଉ ମେଢ଼। ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ, ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।